ଆଜି ଆମେ ସ୍କୁଲ ଆସିଥିଲୁ। ସ୍କୁଲ ଦେଖିକି ଆମ ସବୁ ପୁରୁଣା କଥା ମନେ ପଡ଼ୁଛି ହେଲା। ଆମ ମାଧୁରୀ ଦିଦି କଥା ବେଶୀ ମନେ ପଡ଼ୁଛି। ତୁ କହ, please tell me, ତମ ସ୍କୁଲ ବିଷୟରେ କ'ଣ କହିବାକୁ ଚାହୁଁଛ କି? ଦିଦି ଥିଲେ, ସେ ସାମ୍ନା ରୁମ୍ରେ ପାଠ ପଢଉଛନ୍ତି। ତାଙ୍କୁ ଦେଖିକି ସେ ଡରିକି ଚାଲି ଡରିକି କହୁଛି, ମୁହଁ ବୁଲେଇକି ଚାଲି ଏଇଭଳିଆ, ଦିଦି ଆମକୁ ଦେଖିଦେବେ। ଆଉ ମୁଁ କହୁଛି, ଆଉ ଆମେ ଦିଦିଙ୍କ ସହିତ ଫଟୋ ଉଠେଇବା। ଦେଖିକି ତ ଜାଣିପାରୁଥିବେ ଆମେ କେଉଁଠି ଅଛୁ। ଆଉ ଆଜି ଆମେ ଆମ ସ୍କୁଲରେ ଅଛୁ, ମାନେ ଆସିଛୁ, ଏମିତି ଯାଉଥିଲୁ, ଆସିଲୁ, ବସିଲୁ। ତ ସ୍କୁଲକୁ ଦେଖିକି ଗୋଟେ ମ୍ୟାଡ଼ାମ୍ ଯାଉଥିଲେ, ମ୍ୟାଡ଼ାମ୍ କହୁଛ, ଆମେ ଦିଦିଟାକୁ, ଦିଦି ଯାଉଥିଲେ, ଆମ ମନେ ପଡ଼ିଗଲା ମାଧୁରୀ ଦିଦିଙ୍କ କଥା। ମାଧୁରୀ ଦିଦିଙ୍କ ବିଷୟରେ କିଛି କୁହ, ମାଧୁରୀ ଦିଦିଙ୍କ ବିଷୟରେ। ଦିଦି ଆମକୁ ଷଷ୍ଠ ସପ୍ତମରେ ପଢ଼ଉଥିଲେ। ସେ ଦିଦି ଭଲ ପଢ଼ାନ୍ତି, କିନ୍ତୁ ତାକୁ ଟିକେ ଘୁମେଇବା ଅଭ୍ୟାସ ଥିଲା। ସେ କ୍ଲାସ୍ ରୁମ୍ରେ ବସିକି ଢୁଳାନ୍ତି। ଢୁଳା ପିଲା ଦିଦି। କଣ କରନ୍ତି? ଡେସ୍କ ବାଡ଼ାନ୍ତି, ଜଣେ ଜଣେ ଖଡ଼ି ମାରି ଦିଅନ୍ତି। ଜଣେ ଜଣେ ଛିଙ୍କନ୍ତି ବି କାଠି ପୁରେଇକି ନାକରେ। ତ ଯେଉଁମାନେ କରିଥିବେ ଏଗୁଡ଼ା, ସେମାନେ ମାଡ଼ ଖାଇବାନି, ଯେଉଁମାନେ ନ କରିଥିବେ ସେମାନେ ମାଡ଼ ଖାଇବେ। ଆମେ ଭାରି ବିଚରା ପୁଅ ପିଲା ଥାଆନ୍ତି, ସେଇମାନେ ଖାଆନ୍ତି। ସତରେ ବେଶୀ ମାଡ଼ ଖାଆନ୍ତି ପୁଅ ପିଲାମାନେ। ଆଉ ଦିନ ଆମେ ୟାର ମୋର କାଶତଣ୍ଡି ଫୁଲ ପାଇଁ ଯାଇଥିଲୁ, ଆସିଲୁ କାଶତଣ୍ଡି ଫୁଲ ଦେଇ, କାଶତଣ୍ଡି ଫୁଲ ଦେଇକି ମ୍ୟାଡ଼ାମ୍ ବାଡ଼ିଲେ ଆମକୁ। ମୁଁ ମାଡ଼ ଖାଇଛି ମାଡ଼। ଆମର ଗୋଟେ ସାଂସ୍କ୍ରିଟ ମ୍ୟାଡ଼ାମ୍ ବି ଥିଲେ, ତାଙ୍କ ନାଁ ହେଉଛନ୍ତି ସୁଜାତା ଦିଦି ହେଲା। ସେ ସାମ୍ନା ରୁମ୍ରେ ବସି ପଢ଼ଉଛନ୍ତି। ସେ ଯେତେ ମାନେ ସେ ତାଙ୍କୁ ଆମେ କ'ଣ କହିବୁ? ତାଙ୍କୁ ଆମେ ନଡ଼ିଆ କହିବୁ ହେଲା। ଯେ ଯେତେକୁ ଟାଣ, ଭିତରେ ବି ସେତିକି ସଫ୍ଟ ହେଲା। ତାପରେ ସେ ସାମ୍ନା ରୁମ୍ରେ ପଢ଼ଉଛନ୍ତି। ତାଙ୍କ ମାନେ ସେ ଟିକେ ଷ୍ଟ୍ରିକ୍ଟ ଟାଇପ୍ର, ରାଗି ଟାଇପ୍ର। ତାଙ୍କୁ ଦେଖିକି ମୁଁ ତ ପୁରା ଡରିଗଲି। ମୁଁ କହିଲି, ମୁହଁଟା ବୁଲେଇ ଦେଇ, ସେ ଆମକୁ ଦେଖିଦେବେ। କିଏ କହୁଛି, ଆଉ ଗୋଟେ ଫଟୋ ଉଠେଇକି ଆସିବା। ସତ କଥା ଆଉ। ତାକୁ ଫେଭରାଇଟ୍ ଷ୍ଟୁଡେଣ୍ଟ ନା, ମାନେ ନାଇଁ, ଟିଚର ହେଇନଥିବ, ତୁ ବି ଯାଇନୁ। ହଁ, ଏଠି ଆମେ କାହାକୁ ଚିହ୍ନି ବହୁତ ପାରୁନୁ। ଆମେ ଏତେ ମାନେ ସ୍କୁଲ ଏଠି ବସିକି ମାନେ କୋଉ କ୍ଲାସରେ କ'ଣ କରିଥିଲୁ, ସବୁ ମନେ ପଡ଼ିଗଲାଣି ଆମର। ଇଏ ମାନେ ମାଇଣ୍ଡ ଆକ୍ଚୁଆଲି ସତ କଥା, ଝଗଡ଼ା କରିସାରିଲାଣି। ସତ କଥା, ମାଇଣ୍ଡକୁ ଚିଲ୍ କରିବାକୁ ଆସିବନି ସ୍କୁଲକୁ। ସ୍କୁଲକୁ ଆସିବ, ପୁରା ଚିଲ୍ ହେଇଯିବ ହେଲା। ମୋ ମୁଡ୍ ଅଫ୍ ଥିଲା, ମୋ ଏଇଟା ପୁରା ମାଇଣ୍ଡ ଫ୍ରେଶ୍ ହେଇଗଲାଣି। ଆଉ ସେ କଥା ଭାବିବିନି। ହାଇସ୍କୁଲରେ ଆମର ଜଣେ ସାର୍ ଥିଲେ, ଶିବ ସାର୍। ପତି ସାର୍। ତାକୁ ଶିବ ଶଙ୍କର ପତି, ତାଙ୍କୁ ଶିବ ସାର୍। ଶିବ ପ୍ରସାଦ ପତି ବେ। ପ୍ରସାଦ, ହଁ, ଏଇଟା ମନେ ନାହିଁ। ମାନେ କିଏ ଶିବ ସାର୍ ଡାକନ୍ତି, କିଏ ପତି ସାର୍ ଡାକନ୍ତି। କିନ୍ତୁ ଆମେ ଶିବ ସାର୍। ଆମେ ଶିବ ସାର୍ ଡାକୁ। ଆଉ ଇଏ ପିଲାଟି ହେଉଛି ମାନେ ଶିବ ସାର୍ଙ୍କର ବହୁତ ଭଲ ମାନେ ଫେଭରାଇଟ୍ favorite। Student. ଏ ପିଲାଟି ତାଙ୍କ କ୍ଲାସ୍ ରୁମ୍ରେ ମାନେ ଆମେ କୋଉ ସବୁ ସବଜେକ୍ଟ ପଢ଼ାନ୍ତି କହିବି? ସବଜେକ୍ଟ ପଢ଼ାନ୍ତି, କ'ଣ ପଢ଼ାନ୍ତି? ଇଂଲିଶ। ଇଂଲିଶ ପଢ଼ାନ୍ତି। ଆମେ ସବୁ ଡେସ୍କରେ ବସିଥିବୁ, ଇଏ କିନ୍ତୁ ଡେସ୍କ ତଳେ ଥିବ। ମାନେ ଆକୁ ଏତେ ମାନେ ତାଙ୍କ ପାଠ ଏତେ ପସନ୍ଦ। କାରଣ ତ ଆମେ କହିବୁ ନା, କ'ଣ ପାଇଁ ତଳେ ଥାଏ? ତଳେ ଶୋଇଥିବ, ପେନ୍ ଘୋରିକି। ଛୋଟିଆ କରୁଛୁ, ଛୋଟ ଛୋଟ ପେନ୍ ଲେଖନ୍ତି। ସିଏ କ'ଣ କରିବ ନା, ଆମକୁ ପେନ୍ ଦେଇଦେବ, ଆମେ ସବୁ ଲେଖିଦେବୁ, ତାର ଅଧା ଅଧା ହେଇଯିବ, ତଳେ ତାର ବସି ଘୋରୁଥିବ। ପତି ସାର୍ ଆସିବେ, ପ୍ରଧାନ ସାଉ ଚନ୍ଦ୍ରକାନ୍ତି କୁଆ ଗଲା? ପ୍ରଧାନ ଚନ୍ଦ୍ରକାନ୍ତି କୁଆଡ଼େ ଗଲେ? ଚନ୍ଦ୍ର ସାର୍, ଚନ୍ଦ୍ରକାନ୍ତି ପେନ୍ରେ ପଡ଼ିଯାଇଛି ତ ସେ ଖୋଜୁଛି। ଇଏ ବାହାରିବ। ଆକ୍ଚୁଆଲି ସତ କଥା କହିବାକୁ ଗଲେ, ମାନେ ଯୋଉ ଫାର୍ଷ୍ଟ କ୍ଲାସଟା ଥାଏ, ଏମ୍ଆଇଏଲ୍ କ୍ଲାସଟା, ମାନେ ଏବେ ତ ମାନେ ଭାରି ବୋରିଂ ନୁହଁ, ମାନେ ଏମ୍ଆଇଏଲ୍ ସମସ୍ତଙ୍କୁ ବଢ଼ିଆ ଭଲ ଲାଗେ। ମାନେ ସେଥିରେ ପୁରା ଚୁପଚାପ, ମାନେ ଚୁପଚାପ ହେଇକି ତାପର କ୍ଲାସ୍ ହେଉଛି, ମୋତେ ନିଦ ଲାଗେ। ମୁଁ ଯାଇକି ଡେସ୍କ ତଳେ ବସିଯାଏ ନିଦରେ। ମୁଁ ସାର୍ ଆସିଲେ ଖାଲି ଖୋଜିଲେ ମୋତେ କହିଦେବୁ, ପେନ୍ ଆଣୁଥିଲା, ତଳେ ପଡ଼ିଯାଇଥିଲା ବୋଲିକା। ଇଏ ବି ମାନେ ପୁରା ଗୁଣ୍ଡା ଟାଇପ୍ର। ଇଏ ବି ଯଦି ଉପରେ ବସିଲା ବି ଆମର ପ୍ରୋବ୍ଲେମ୍। ଇଏ କହ, ମୋ ଜାଗା ଏଠିକ, ମୋ ଜାଗା। ରହ, ମୁଁ ତତେ ଟିଚର ମାନଙ୍କ ବିଷୟରେ କହିଲି ନା ମୋ ବିଷୟରେ କହିଲି? ଆମେ ବି ଚାହୁଁ କି ତଳକୁ ପଳାଉ, କାରଣ ତଳକୁ ପଳେଇଲେ ଆମେ ଟିକେ ଫାଙ୍କାରେ ବସିବୁ, ଆମେ ଟିକେ ପାଠ ପାଠ କ'ଣ ପଢ଼ିବୁ। ଇଏ ରହିଲା ମାନେ ଖାଲି କଜିଆ କରିବ, କାରଣ ତାକୁ ବୋରିଂ ଲାଗେ ନା ଇଂଲିଶ କ୍ଲାସ୍ଟା, ନିଦ ଲାଗିବ, ତା ମୁଡ଼ ପୁରା ଖରାପ ହେଇଯାଇଥିବ। କହିବ, ମୋ ଜାଗା ଏଠିକ, ମୋ କାହା ଦେହରେ ଦିହ ବାଜିବନି। ଯେମିତି ଯାହା ଦେହରେ ଦିହ ବାଜିବ, ସେ ବଜେଇଦେବ। ପେନ୍ ଖେଞ୍ଚିଦେବି। ପେନ୍ ଖେଞ୍ଚିଦେବ। ଖାତା ଫାତା ପେଲି ଦେବି, ପଳା ଏଠୁ। ମୁଁ ଲେଖେ ପଳା ଏଠୁ। ମୁଁ ସତରେ ମୁଁ କାହାକୁ ଲେଖେଇ ବି ଦିଏନି ହେଲା, ବ୍ୟାଗ୍ ଥୋଇଦେବି। ଇଏ ଲେଖୁଥିବ, ମୁଁ କ'ଣ କହିବି, ମୋ ବ୍ୟାଗ୍ ଥୋଇଦେବି, ହାତଟାକୁ ଏମିତି ଫାଡ଼ିକି ମୋ ଜାଗା ଏତିକି, ଆଉ ତୁ ତୋ ହାତ ଯେମିତି ମୋ ଜାଗା ଉପରକୁ ନ ଆସିବ, ସେଇ ଅନୁସାରେ ମୁଁ କେଞ୍ଚି ଦେବି। ମୁଁ ବହୁତ ବଦମାସ ଥିଲି, ଏବେ ବି ଅଛି ମ, ନାହିଁ ତମେ ଭାବିବନି ଯେ ମୁଁ ନାହିଁ ବୋଲିକା। ମୁଁ ଏବେ ବି ଅଛି। ଆହୁରି ଗୋଟେ ହସ କଥା, ଆମର ଏଠି ଯେଉଁ କାର୍ତ୍ତିକ ମାସରେ ଆସିକି ପୋଲିସ ମାନେ ଆମ ସ୍କୁଲରେ ରୁହନ୍ତି। ଆମେ ସେ ସାଇଡ୍ ମାନେ ଫିଲ୍ଡ ପାଖ ଘରଟାରେ ନାଇଁ ବସୁ, ନାଇଁ, ଆମେ ରୁମଟାରେ ପୁରା ବସୁ। ଯୋଉ ରୋଡ, ଯୋଉ ଗେଟ୍ ସାମ୍ନାର ରୁମଟାରେ ବସୁ, ପୁରା ଝରକା କରରେ। ତାପରେ ଫିଲ୍ଡର ସାଇଡ୍ଟା ଏଇଟା। ପୋଲିସ ମାନେ ଆସିକି ଫୁଟବଲ ସବୁ ଖେଳନ୍ତି, ଭଲିବଲ ଖେଳନ୍ତି। ଇଏ ୟାର ତ ଟିକେ ମାନେ ନଟଖଟ, ଚାରିଆଡ଼େ ଟିକେ ମାଇଣ୍ଡ। ଇଏ କ'ଣ କରିବ? ଝରକାରେ ତାଙ୍କ ମାନଙ୍କୁ ଅନେଇବ, ଅନେଇ କହିବ, ଆଉ ସେ କହିବ, ପାଠ ପଢ଼ୁନ, କାହିଁକି ଅନଉଛ? ମୋ ପେନ୍ ନାହିଁ। ମାନେ ବହୁତ ଲୋକ ପେନ୍। ନା, ଏଇଟା ଗାଲେଇଟା ନା। ଶୁଣ, ଏ ଘଟଣାଟା ଶୁଣ, ମୁଁ କହୁଛି। ଆକ୍ଚୁଆଲି କ'ଣ ହେଇଛି ନା, ଯୋଉ ସମସ୍ତଙ୍କର ପେନ୍ ଅଛି, ମୋ ପେନ୍କୁ ନେଇକି ସବୁ ଲେଖି ସାରିଲେଣି, ହେଲା। ତାପରେ ଯୋଉ ମାନେ ଆମେ ଏମିତି ତିନି ଜଣ ଖଣ୍ଡେ କଥାବାର୍ତ୍ତା ହେଲୁ। ମୁଁ କହିଲି ପେନ୍ ମାଗିଆ ସେଇମାନଙ୍କୁ ଯୋଉ ଆସିଛନ୍ତି ପୋଲିସ ଗୁଡ଼ା, ଆଉ ପେନ୍ ମାଗିଆ। ତାପରେ ଏମାନେ ମୋତେ କହିଲେ ସବୁ, ହଁ ମାଗେ। ତାପରେ ମୁଁ ମୋର କ'ଣ ଅଛି, ମୁଁ ତ ମାନେ ମୁଁ ତ ଜବାବ ମୁଁ ପୁରା ଦିଏ। ତାପରେ ଯୋଉ ଗୋଟେ ଲୋକଟା ସେଇ ପୋଲିସରୁ ଗୋଟେ ଷ୍ଟାଫ୍ ତାଙ୍କର ଯାଉଥିଲେ, ମାନେ ଯୋଉ ନର୍ମାଲ ଗେଟଅପ୍ରେ, ସେ ପୋଲିସ ଗେଟଅପ୍ ବି ନେଇନଥିଲେ। ତାପରେ ମୁଁ ତାଙ୍କୁ ସେଇଠି କହିଲି, ମୁଁ କହିଲି, ଭାଇ, ଗୋଟେ ପେନ୍ ଦେବ? ସେଟା ହଉ ରୁହ, ଆଣିକି ଦଉଛି। ଆମେ ସେଇଠୁ ତାଙ୍କ ନାଁ ଦେଇଥିଲୁ ପେନ୍ ଭାଇ। ସିଏ ଆଣିକି ଆକୁ ପେନ୍ ତାଙ୍କ ଦେଲେ। ଚେହେରା ବି ଆମର ମନେ ନାହିଁ। ସିଏ ଆଣିକି, ଦେଖିବାକୁ ହ୍ୟାଣ୍ଡସମ୍ ଥିଲେ, ସିଏ ଆଣିକି ଆକୁ ପେନ୍ ଦେଲେ। ମନେ ତାପରେ ଅଛି ଆଉ। ମନେ ରହିବନି କେମିତି? ମୁଁ ପୁରା ଆକୁ ଏମିତି ଛାନିଆ କରିଦେଲି। ମୁଁ ତୁ ଆକୁ ପେନ୍ ନେଇ ଆଇଲୁ ଯଦି ସାର୍ ନାଇଁ, ଜାଣିଦେବେ। ପେନ୍ ଦେଲେନି। ତୁ କହିଲୁ ପେନ୍ ମାଗିଲୁ, ସେ କହିଦେବେ, ସାର୍ ମାନଙ୍କୁ କହିଦେବେ, ଆଉ କେତେ ଇସ୍ୟୁ ହବ, ଆଉ ଏମିତି ପିଲା ଗୁଡ଼ା କେତେ କେତେ ଜଣ ଟିସି ନେଇକି ଯାଇଛନ୍ତି। ମୁଁ ପୁରା ଡରିକି ଛାନିଆ। ଡରିକି ପଳେଇଲା ସିଏ। ମାନେ କୁହନ୍ତିନି ବାଘ ଯୋଉ ବିଲେଇ ହେଇଯାଏ, ମୁଁ ପୁରା ସେଇ ହେଇଗଲି। ମାନେ ଆମ ବ୍ୟାଚ୍ଟା ମାନେ ସବୁଠୁ ମାନେ ହାଇଏଷ୍ଟ ଉପରେ ଥିଲୁ ସବୁଥିରେ। ସେ ମାନେ ପାଠ ଦୁଷ୍ଟାମିରେ ପଢାରେ, ସେ ଦୁଷ୍ଟାମିରେ, ପାଠରେ, ସେ ସାଠରେ, ମାନେ ପିଲା ବି ଅଧିକରେ, ସବୁଥିରେ ଆମେ ହାଇଏଷ୍ଟ ଥିଲୁ। ଏଇଲୋ, ସେ କ'ଣ ଆମ ପାଖକୁ ଆଉଛନ୍ତି କ'ଣ ଦିଦି ହେରିକା? ଡରିଗଲା। ଇଏ ମାନେ ବହୁତ ବାଘ ଭଳିଆ ଚିଲଉଛି, କିନ୍ତୁ ସାର୍ ଦିଦିଙ୍କୁ ଦେଖିଲା ଦେଖୁଛନ୍ତି ଖାଲି ବଲ ବଲ ହଉଛି। ନାଇଁ, ମୁଁ ଡରେନି କାହାକୁ। କହିଲା, ଡରିନୁ ଡରିନୁ କହିଲା। ଆଉ ଦେଖ, ଗୋଟେ ଯାଉଛନ୍ତି ଆମ ଆଡ଼େ ବୋଧେ ଗୋଟେ ଆଉଛନ୍ତି ଆଉ। ମ୍ୟାଡ଼ାମ୍ ଯାଉଛି ସେ। ନାଇଁ, ମୁଁ ଦେଖେଇବିନି, କାଳେ କ'ଣ ଇସ୍ୟୁ ଫିସ୍ୟୁ ହେଇଯିବ। କାହିଁ ଦେଖେଇବି କହିଲୁ? ଦୋଷଟାକୁ ମୁଣ୍ଡେଇବି। ଆକୁ ମାନେ ଆକୁ ଯେ କୁହନ୍ତି ସ୍କୁଲ ପାଖରେ ବସିକି ସ୍କୁଲର ଅତୀତ କଥା ହବା, ମାନେ କେତେ ବର୍ଷର କଥା କହୁଛି ଆମେ ଶୁଣି କହିଲୁ? 10 ବର୍ଷର କଥା କହୁଛି। ନୁହଁ? କଥା। ଆଉ ଗୋଟେ କଥା ମନେ ପଡ଼ିଗଲା ମୋର। ମନେ ପଡ ଇଆ ସହିତ କିଛି ହେଇନି ଦୁଷ୍ଟାମିରେ। ମୁଁ ଏକ ନମ୍ବର, ଇଏ ପୁରା ଶାନ୍ତ, ମାନେ ଶାନ୍ତ ସରଳ ନିରୀହ ପିଲା, ହେଲା। ମୁଁ ମାନେ ମୁଁ ସେ ଆକ୍ଟିଂ ଫାକ୍ଟିଂ କରିପାରିନି। ତା ମାନେ ମୁଁ ଆକ୍ଟିଂ କରୁଛି? ହଉ ଛାଡ଼େ, ହଉ ଛାଡ଼େ, ମୁଁ କହୁଛି। ଯୋଉ ମୁଁ ଯେତେବେଳେ ହାଇସ୍କୁଲକୁ ଆସିଲି, ହାଇସ୍କୁଲକୁ ଆସିବା ପୂର୍ବରୁ ମୋ ବୋଉ କହିଥିଲା, ଝିଅ, କଖଡ଼ିଆ ଛୁଆଙ୍କ ସହିତ କଜିଆ କରିବୁନି, ସେମାନେ ବହୁତ ମାନେ ବହୁତ ମାରାତ୍ମକ ପିଲା। ହଁ, ସେମାନେ ବି ବହୁତ ଝଗଡ଼ା ସେମାନେ ବି ଝଗଡ଼ା କରନ୍ତି, କଜିଆ ବି କରନ୍ତି। ତାପରେ ମାନେ ଏମିତିଆ ସିଚୁଏସନ୍ ହେଲା। ତାପରେ ଯୋଉ ମୁଁ ଯେତେବେଳେ ଆସିଲି, ଯୋଉ ହାଇସ୍କୁଲକୁ ଆସିଲି, ମୋର ପ୍ରଥମ କଜିଆ ହେଇଛି କଖଡ଼ି ଛୁଆ, ପୁଣି ପୁଅ ପିଲାଙ୍କ ସହିତ। ମାନେ ଚୁଟି ଘେଣା ଘେଣା, ସିଏ ମୋ ଚୁଟି ଧରିଛି, ମୁଁ ତା ଚୁଟି ଧରିଛି, ସିଏ ମୋ ଚୁଟି ଧରିଛି, ସିଏ ମୋତେ ଛାଡୁନା, ମୁଁ ତା ଛାଡୁନି, ପୁରା ତଳେ ପକେଇଦେଲି ତାକୁ। ସେଇ ପିଲାଟି ନା? ସେ ପିଲାଟି ନା କ'ଣ କହିଲ? ବୁନୁ। ସେ ପୁଣି ଏବେ ମାନେ ସେ ପିଲା ପୁଣି ଅବିକା ମୋର ଭଲ ସାଙ୍ଗ ନୁହଁ, ପୁରା ମାନେ ପୁରା କ୍ଲୋଜ୍ ଫ୍ରେଣ୍ଡ କୁହନ୍ତି ଯୋଉ, ଏମିତିଆ। କାହାକୁ ବି ଛାଡ଼ିନି। କାହାକୁ ମୁଁ ଛାଡ଼ିନି। ଆଉ ଯୋଉ ମାନେ ଆମ ଗାଁ ସ୍କୁଲରେ ଥିଲାବେଳେ ନାକ ଦଣ୍ଡି ମାରିକି ଫଟେଇ ଦେଇଥିଲି। କାର? ସିଏ ମୋ ଚପଲ କାହିଁ ଛିଡ଼ିଲା ନା ଆଉ। ମେନକାର ମାଳି ଚିପି ଦେଇଥିଲୁ। ମେନକାର ମାଳି ଛିଡ଼େଇ ଦେଇଥିଲି ଆଉ ସିଏ ପୁଣି କାଳନ୍ଦୀ କାଳନ୍ଦୀ ଚରଣ ଗୋଛାଇଙ୍କର ଦାନ୍ତ ମାରିକି ଫଟେଇ ଦେଇଥିଲି। ମୁଁ ରାକେଶର ମୁଣ୍ଡ ବନେଇ ଦେଇଥିଲି। ଇଏ ରାକେଶ, ଇଏ ବି ଥରେ କରିଛି। ଆଉ ମୁଁ ସବୁଠୁ ମାନେ ମୋତେ ସାଙ୍ଗ ହେବାକୁ କାହା ସହିତ ଭଲ ଲାଗେ? ମାନେ ଯେଉଁମାନେ ଲଭର୍ସ ଥିବେ ସ୍କୁଲ ମାନଙ୍କରେ, ଭଲ ପାଆନ୍ତି ଯେଉଁମାନେ, ସେଇମାନଙ୍କ ସହିତ ମୋତେ ସାଙ୍ଗ ହେବାକୁ ଭଲ ଲାଗେ। ଦିନେଶ ବେବି। ମୁଁ କୋଉଥିରେ ବସେଇଲି? ଇଏ ପଛରେ ପଡ଼ିଥିଲେ, କିନ୍ତୁ ଇଏ ପଡ଼ିନି। ପଡେନି କି କାହାକୁ। ମାନେ ଇଆ ସହିତ ମାନେ ନା, ଆମେ ସ୍କୁଲରେ ଏତେ ଆମର ସେ ଦୁଷ୍ଟାମି ମାଇଣ୍ଡ ନଥିଲା, ସେ ମାଇଣ୍ଡ ନଥିଲା, କିନ୍ତୁ ସେଇମାନେ ମାନେ ଥିଲେ, ଲଭର୍ସ ଥିଲେ। ଆମେ ଆଉ ଟିକେ ମୁଁ କିନ୍ତୁ ସେମାନେ ସବୁ ତାଙ୍କ ମାନେ ସବୁ ଗିଫ୍ଟ ଦେବେ, ମୁଁ ମୋତେ ଦିଅନ୍ତି ରଖିବାକୁ, ମୁଁ ବି ରଖେ। ଚକୋଲେଟ ଜରି। ଚକୋଲେଟ ଜରି। Gift ଚାବି ମାନେ ରିଙ୍ଗ। ରଖିଲେ। ଚାବି ରିଙ୍ଗ, ଗିଫ୍ଟ ମାନେ ଶୁଖିଲା ଗୋଲାପ ଫୁଲ। ନାଇଁ, ହେଗୁଡ଼ା ମୁଁ ରଖିନି। ମୁଁ କେବଳ ଚାବି ରିଙ୍ଗ, ଦିନେଶ Greeting card ରଖିନି? ଦିନେଶ କି କିଏ ଗୋଟେ ଦେଇଥିଲା, ବେବିକୁ ଚାବି ରିଙ୍ଗ ଦେଇଥିଲା, ମୁଁ ରଖିଥିଲି ସେ ଚାବି ରିଙ୍ଗଟା। କାହା ଚକୋଲେଟ ଜରି କାହା ରଖିଥିଲି? ଚକୋଲେଟ ଜରି ମୁଁ କାହାର ରଖିନି ନା। ଦିନେଶ ବେବି ଲଭ୍ ଷ୍ଟୋରି ସପ୍ତମ କ୍ଲାସରେ ଆରମ୍ଭ ହେଲା, ଅଷ୍ଟମ କ୍ଲାସରେ ଶେଷ ହେଲା। କିରଣ ଅରୁଣ ଷ୍ଟୋରି କହିବା କି? ହେ, ନାଇଁ ନାଇଁ, ମୋ ନାଇଁ କି ଛାଡ଼ିଦବ ଲୋ। ତାଳପତ୍ର ଦେଇଦେବ ବିମଲାଇ। ଅନୁଭବ ଷ୍ଟୋରି କହୁଛି। ହଁ, ଅନୁପମା ମୋର କେମିତି ପଡ଼େ? ଅନୁପମାକୁ ମୁଁ ପ୍ରଥମେ ପସନ୍ଦ କରିନଥିଲି, ହେଲା। ମାନେ ତାକୁ ତାର ମୋର ପ୍ରଥମ ଦେଖା ହେଇଛି ଟ୍ୟୁସନରୁ ଦେଖା ହେଇଛି। ତାକୁ ମୁଁ ଦେଖି ଫାଷ୍ଟ ପସନ୍ଦ କଲିନି। ତାପରେ ଏମିତି ଗଲା, ମାନେ ଗଲା କ୍ଲାସ୍ ଗଲା, ଷଷ୍ଠ ଗଲା, ସପ୍ତମ ଗଲା, ଅଷ୍ଟମ କ୍ଲାସ୍ ତାର ମୋର ଏତେ କ୍ଲୋଜ୍ ହେଇଗଲୁ, ମାନେ ଏତେ କ୍ଲୋଜ୍, ଆମେ ମାନେ ଦି ଜଣ ଦି ଜଣଙ୍କୁ ଛାଡ଼ି ପାରିବୁ। ସିଏ ଯୋଉଠି ବସିବ, ମୁଁ ସେଇଠି ବସିବି। ଆଉ ଥରେ ମଝିରେ ଝଗଡ଼ା କରିବି ସାଙ୍ଗ ହେଇକି। ସାଙ୍ଗ ହେଇକି ଝଗଡ଼ା କରିବୁ, କବାଡ଼ି ଖେଳିବୁ ସାଙ୍ଗ ହେଇକି। ତୋ ଗ୍ରୁପରେ ମୁଁ କେମିତି ଯିବି? ଲାଇନ୍ ହବ ମାନେ ମୁଁ କେମିତି ଯିବି? ତୁ ସେଠେଇ ଯିବୁ ମାନେ ମୁଁ ଏଠେଇ ଯିବି, ମାନେ କେମିତି ତୋ ପାଖକୁ ମୁଁ ସେ ଯିବି? ଗଣିକି ଠିଆ ହେଇଯିବେ। ଗଣି ଛିଡ଼ା ହେଇଯିବୁ ଆମେ ପୁରା ଯେମିତି କାଉଣ୍ଟ ମୁଁ କରିକି ତୋ ଯେମିତି ଗ୍ରୁପରେ ତୋ ରହିବି। ଗ୍ରୁପରେ ଆଉ। ରହିବି। ଆଉ ଏମିତି ଥିଲା। ଆଉ କ'ଣ କେତେ କ'ଣ ଅଛି। ଆଉ କ'ଣ, ଡାହାଣ ହାତ ବାଁ ହାତ। ହଁ ଲୋ। ଆଉ ଯୋଉ ଥିଲା କିଏ, ଆମେ ଯେତେବେଳେ ଚତୁର୍ଥରେ ଆସିଥିଲେ ସେ କିଏ? ବେବି। ଚତୁର୍ଥ। ହଁ, ଆମେ ଚତୁର୍ଥ କ୍ଲାସ୍ରେ, ଆମେ ଯେତେବେଳେ ସ୍କୁଲରେ ଛୋଟବେଳେ ସ୍କୁଲ ଚତୁର୍ଥ କ୍ଲାସ୍ ପର୍ଯ୍ୟନ୍ତ ପଢ଼ୁଥିଲୁ, ଆମେ ମାନେ ସମସ୍ତେ ସାଙ୍ଗ ହେଇକି ପୁରା ଭାଇ ବନ୍ଧୁ, ଭାଇ ଭଉଣୀ ପୁରା ଏମିତି ହେଇକି ସାଙ୍ଗ ହେଉଥିଲୁ। ତାପରେ ଆସିଲା କି ବେବିର ଏଣ୍ଟ୍ରି ହେଲା। ବେବିର ଏଣ୍ଟ୍ରି ହେଇକି, ବେବିର ଯେମିତି ଏଣ୍ଟ୍ରି ହେଲା, ଇଏ ଆଉ କିରଣ, ମାନେ ସିଏ ହେଲେ ସିଏ ତା ବାଣ ହାତ ଜଣେ ସିଏ ବାଁ ହାତ, ଜଣେ ଜଣେ ବାଁ ଡାହାଣ। ହାତ, ଜଣେ ଡାହାଣ ହାତ, ମାନେ ଛଡ଼ା ଛଡ଼ି ବି ହେଲେନି। ଏମିତି ସାଙ୍ଗ ହେଲେ, ମାନେ ସେ ମାନେ ଯୋଉ ସମସ୍ତଙ୍କୁ ପୁରୁଣା ଭୁଲିଯିବେ। ସାଙ୍ଗକୁ ବି ଭୁଲିଗଲେ। ଏତେ ମାନେ ଥାର୍ଡ କ୍ଲାସ୍ ଯୋଉ ମୁଁ କ୍ୟାରେକ୍ଟର। ତ ସାଙ୍ଗ ଯେତେବେଳେ ହଉନଥିଲି, ଇଏ ଯେତେବେଳେ ମୁଣ୍ଡା ଦେଲା, ମୁଁ ଯାହା ସାଙ୍ଗ ଯେତେବେଳେ ହୁଏ। ନାଇଁ, ଆମେ ସେତେବେଳେ କିନ୍ତୁ ହଉ, ସାଙ୍ଗ ହଉ। ତାପରେ ଇଏ ଯୋଉ ଲେମ୍ବୁ ଚୋରି କରି ଆଣିକି ଦିଏ, ମାନେ ଏମିତି ସାଙ୍ଗ ହଉ ଆଉ। ଆମେ ବା ହାଇସ୍କୁଲରେ ବସୁ, ହାଇସ୍କୁଲ କଥା କହ ତୁ। ତୁ ବା କହିଲୁ। ପ୍ରାଇମେରୀ ସ୍କୁଲ କଥା କହୁଛୁ। ମାନେ ଏମିତି ଡାହାଣ ହାତ ବାଁ ହାତ ଥିଲେ ଯେ ଅବିକା ଦେଖିଲେ ବି ତାକୁ ଚିହ୍ନି ପାରୁନାହାନ୍ତି। ମୁଁ ଆକୁ ଆସିଲି ଗାଁ ସ୍କୁଲରେ ପଢୁଥିଲି ଛୁଆ ବେଳେ, ଆକୁ ଡରୁଥିଲି। ଆକୁ ଦେଖିଲେ ମାନେ ମତେ ଡର ଲାଗେ। ମୁଁ ତାକୁ ପେଲି ଦିଏ, ସେ ପଡି ଯାଇଥିଲା। ପେଲି ଦେବ, ବାଡେଇ ଦେବ, ବାଟରେ ଠିଆ ହେଇକି ଏମିତି ବଡ ବଡ ଆଖିରେ ଏମିତି ଅନେଇବ। ମୁଁ ଥରେ ଗଛରେ ଚଢିଥିଲି ଫୁଲ ତୋଳିବା ପାଇଁ, ମତେ କହିଲା ଗଛରୁ ଓହ୍ଲା, ନହେଲେ ଗଛକୁ ହଲେଇବି ତୁ କିନ୍ତୁ ପଡିବୁ। ଯାହା କଜିଆ ହଉ କି ଝଗଡା ହଉ, ଯାହା ଡରାଇକି ଯାହା କରେ, କିନ୍ତୁ ଆମେ ଭଲ ସାଙ୍ଗ ଥିଲୁ ଭଲ ସେତେବେଳେ। ସାଙ୍ଗ ଥିଲି। ଏବିକା ବି ଅଛୁ, ଥିଲୁ କଣ, ଅବିକା ବି ଯେତେବେଳେ ଅଛୁ। ଷଷ୍ଠକୁ ମୁଁ ଆସିଲି, ସେତେବେଳେ ଇଏ ମୋ ସାଙ୍ଗ ହେଇଗଲା। ମାନେ ମୋ ପାଖରେ ଇଏ ବସେ, ଆମେ ତିନି ଜଣ ହଁ, ମାନେ ପଞ୍ଚମ ପର୍ଯ୍ୟନ୍ତ ଆକୁ ମୁଁ ବହୁତ ଡରେ। ଡରେ ମାନେ ମୁଁ ଆକୁ ଦେଖିଲେ ମାନେ ମୁଁ ତାକୁ ଅନେଇବିନି, ସେ ଯୋଉ ଠିଆ ହେଇଥିବ ସେ ତା କରରେ ମୁଁ ଯିବିନି, ମାନେ ଏଇ ଟାଇପ୍ର ଗୁଣ୍ଡା ଥିଲା ଇଏ। କିନ୍ତୁ ମୁଁ ଯେତେବେଳେ ଷଷ୍ଠକୁ ଆସିଲି, ସେତେବେଳେ ଇଏ ମୋ ସାଙ୍ଗ ହେଇଗଲା। ନା କ'ଣ ନା ମୁଁ ମାନେ ବହୁତ ଶାନ୍ତଶିଷ୍ଟ ଥିଲି। ଇଏ ମୋ କରରେ ମୋ ଡେସ୍କରେ ବସୁଥିଲା। ମାନେ ଇଏ ମୁଁ, ସୂର୍ଯ୍ୟକାନ୍ତି ଆଉ ତୁ। ଆଉ ମୁଁ ବସିବି କୋଉଠି ବସେ? ତୁ ମଝିରେ ବସୁ। ମୁଁ ମଝିରେ ବସେ। ମାନେ ଯୋଉ ଏକର ଜଣେ ଏକର ଜଣେ, ଇଏ ଟିକେ ଦୁଷ୍ଟ ଦି ଜଣ ଯାକ। ମାନେ ମାନେ ମୁଁ ବି ଦୁଷ୍ଟ ହୁଏ, ମାନେ କିନ୍ତୁ ସେ ମୋର କେହି ସେଠେଇ ବସିଲେ ବି ଜାଣିପାରନ୍ତିନି। ଆକୁ ଏତେ ଇରିଟେଟ୍ କରିଦେଲୁ, ଲାଷ୍ଟକୁ ଧୁସି ଦିଦି କ'ଣ କଲେ, କହିଲେ ଆକୁ ବି ଆମ ପାଖରୁ ଅଲଗା କରିଦେଲେ। ଆମେ ଏତେ ଦୁଷ୍ଟ ଥିଲୁ, ଦୁଷ୍ଟାମିର ହଦ ପାର କରିଦଉ, ହଦ ପାର କରିଦଉଥିଲୁ ପୁରା। ହଦ ପାର କ'ଣ କହିଲ, ହଦ ପାର। ପାର, ଏଇ ଟାଇପ୍ର। ତାପରେ ଆମେ ସାଙ୍ଗ ହେଇକି ଅଷ୍ଟମରେ ଆମେ କେବେ ଭଲ ଆମେ ସାଙ୍ଗ ନୁହଁ, ହେଇଗଲେ? ସାଙ୍ଗ ହେଇକି ନଳି ଖାଉ ଆଉ ଖଟା। ମଟର ଖାଉ, ଖଟା ଖାଉ। ଆମେ ଭଲ ସାଙ୍ଗ। ଫାଇନ୍ ପଇସା ବହି ଆମେ ନା ନାଇଁ, ଆମେ ଚିରିକି ଭଲ ସାଙ୍ଗ ପୁରା ଆଇସ୍କ୍ରିମ୍ ଖାଉ। ସପ୍ତମ କ୍ଲାସରୁ ପେଟିସ୍ ପୁରା ଖାଉ। ସପ୍ତମ କ୍ଲାସରୁ ଭଲ ହେଇଗଲୁ। କହୁନୁ, ଫାଇନ୍ ପଇସା ଖାତା ଚିରିକି ନାଇଁ, ପେଟିସ୍ ମୁଁ ଖାଉ। ସେଗୁଡ଼ା କରିନି। ସବୁ ଏଇ ମାନେ ବେବି, ଇଏ କିରଣ, ମାମା, ଆଉ କିଏ ତମ ସହିତ ଆଉ କିଏ ଥିଲା, କିଏ ଯୋଉ ଏଇମାନେ ସବୁ କର, ମାନେ ଖାତା ଯୋଉ ପିଲା ଆସିନଥିବ ତାଠୁ ଫାଇନ୍ ନେଇଯିବେ, ତାପରେ ଲେଖିଥିବେ, ଖାତା ଚିରିକି ଏରା ସବୁ ଖାଆନ୍ତି। ମାନେ ଏତେ ଅତ୍ୟାଚାର କରୁଛନ୍ତି। ଥରେ ଖାଇଛୁ। ଥରେ, ଅବିକା ଥରେ ବାହାରୁଛି, କେତେ ଥର ଖାଇ ଦେଖିଛି କହିଲ? ନାଇଁ, କେତେ ଖଣ୍ଡେ, ହଜାର ହଜାର ପଇସା ଆସୁଥିଲା ତ ସେତେବେଳେ। ସେତେବେଳେ 2 ଟଙ୍କା ବି ଜବର ଥିଲା। ମାନେ ମୁଁ ଏଇଟା 15 ବର୍ଷ ତଳର କଥା କହୁଛି। 64 ଟଙ୍କା, 63 ଟଙ୍କା ଖାଇଥିଲୁ ଆଉ କହୁଛୁ। ମା, 64 ଟଙ୍କା ଖାଇ ଯୋଡ଼ାଏ ଦେଇଥିଲ। ପେଜ ଚିରିଦେଲୁ ସେ ଖାତାର, ପଇସା ଯେତିକି ଟଙ୍କା ଗଣିଦେଲୁ, ସେତିକି ପଇସା ନେଇ ଆଇଲୁ, ଟିକେ ପେଟିସ୍ ଆଇସ୍କ୍ରିମ୍ ଟିକେ ଖାଇଦେଲୁ ଆଉ। ଯାହା ହଉ। ନାଇଁ, ସେଇଟା ଏମିତି ଥିଲା କି ଅଷ୍ଟମରେ ତମେ ଯେତେବେଳେ ଯିବ, ମାନେ ଅଷ୍ଟମ ନୁହଁ, ଆମେ ନା ଷଷ୍ଠରେ ଆଦା ହେଇଥିଲା ଫାଇନ୍ ପଇସାଟା, ସପ୍ତମରେ ଆଦା ହେଇନି। ହଁ, ଅଷ୍ଟମରେ କଣ ହେଇଛି କି? ସପ୍ତମରେ ବି ଆଦା ହେଇନି, କେବଳ ଷଷ୍ଠ କ୍ଲାସରେ ଆଦା ହେଇଥିଲା। ଷଷ୍ଠରେ ଯୋଉ ପଇସାଟା ଥିଲା, ସେଟା ସପ୍ତମରେ ମାନେ ଆମେ ଏତେ ପଇସା ଆଦା କରିଦେଇଥିଲୁ ଯେ ରଖିଥିଲୁ ପାଖରେ। ତାପରେ ଆମେ ଅଷ୍ଟମକୁ ଗଲେ ସେ ପଇସାଟା ଆମକୁ କ'ଣ ସାରଙ୍କୁ ଦେଇକି ଯିବାକୁ ନାଇଁ। ପଡ଼ିବ। ସାର୍ କ'ଣ, ସାର୍ ଗୋଟେ ମାନେ କୋଉ ଠାକୁର ବୋଲି ଗୋଟେ ଶ୍ରୀମା ଅରବିନ୍ଦ। ଶ୍ରୀମା ଅରବିନ୍ଦଙ୍କର ମାନେ ରଖିଥିଲେ? ଫଟୋ ରଖିଥିଲେ। ସେ କହିଲା ଯୋଉ ପିଲା ମାନେ ଏଇ ପଇସା ନ ଆସିବ, ତମେ ଧୂପକାଠି ଆଣିବ ଆଉ ଏଇଟା ପୂଜା, ଠାକୁରଙ୍କୁ ପୂଜା କରିବ। ତାପରେ ଫାଇନ୍ ଦେଲେ ବି ଛୁଆ ବି ଡରିକି ଆସିବେ, ଏଇଟା ଗୋଟେ ରିଜନ୍ ଥିଲା। ତାପରେ ଆମେ କ'ଣ ଅଷ୍ଟମକୁ ଗଲେ ସେ ପଇସା ଆମକୁ ସାରଙ୍କୁ ହ୍ୟାଣ୍ଡ ଓଭର କରିବାକୁ ପଡ଼ିବ। ଆମେ ଗୋଟେ ଟିକେ ଚାଲାକି ହେଇଯାଉ, ଟିକେ ବେଶୀ ଚାଲାକ, ମନେ ମନେ ଭାବିଦେଲୁ ଯେ ଆଉ ସାରଙ୍କୁ କାଇଁ ସାରଙ୍କୁ ଦବୁ? କାଇଁ ଆମ ପଇସା ଦେବା? ପେଟରେ ପୁରେଇ ଦବୁ। ଆମେ ଖାଇଦେବା ଆଉ ଅଳ୍ପ ପଇସା ସାରଙ୍କୁ ଦେଇଦେବା। ସାର୍ କ'ଣ ହିସାବ ରଖୁଛନ୍ତି? ସାର୍ ବି ଜାଣି ଯାଉ ପିଲା କେତେ କମ ମାନେ ଆସୁଛନ୍ତି, ଡରିକି, ଫାଇନ୍କୁ ଡରିକି ଆସୁଛନ୍ତି। ଏମିତି ଖାଇଦେଇଥିଲୁ କିନ୍ତୁ ଆଉ। ସାର୍ଙ୍କର ଯୋଉ କ'ଣ ଏଇଟା ଯୋଉ ଅନୁଭବ ବାପା କ'ଣ ଡାଇଲଗ ମାରିଥିଲେ ଅନୁଭବକୁ? ମାୟାବିନୀ। ମାନେ ମାୟାବିନୀ କ୍ୟାରେକ୍ଟରରେ ଅଛନ୍ତି ବୋଲି ସେ କେମିତି ଯାଇଲେ? କହିଲାରୁ ଯାଇଲେ ନା। ନାଇଁ, ସେ ସାର୍ ଟିକେ ଖାଇଦିଅନ୍ତି, ମାନେ ଆମକୁ ଫାଇନ୍ ପଇସା, ମାନେ ଆମର ଏମିତି ବୁଦ୍ଧି କାହିଁ ଦିଆହେଲା, ସାର୍ ଆମକୁ ଦେଲେ ନା। ସାର୍ ବି ଖାଇଦିଅନ୍ତି ନା ଫାଇନ୍ ପଇସା ସାର୍ କ'ଣ ନେଇକି? କରିବେ ନା, ଫାଇନ୍ ପଇସା ଥିବ, କହିବେ ଆଉ ଯିବ ମୋ ପାଇଁ ଦିଟା ନେଇକି ଆସିବ, କ'ଣ ଏଇଟା ପାନ ଆଣିକି ଆସିବ। ଟିଚର ଗଲେ ମାଧୁରୀ ଦିଦି ଥିଲେ ନମ୍ବର 1। ମାନେ କମେଡି କରୁଛି, ମାଧୁରୀ ଦିଦି ହସାନ୍ତି। ଆଉ ହସାନ୍ତି ମାନେ କ'ଣ ପିଲା ସିଏ ହସାନ୍ତିନି, ମାନେ ତାଙ୍କ କ୍ୟାରେକ୍ଟରରେ ସେ ଯୋଉ ଥାଆନ୍ତି, ତାଙ୍କ ଯୋଉ ହରକତ ଗୁଡା କରନ୍ତି, ଦେଖିକି ହସନ୍ତି। ଦେଖିକି ଛୁଆ ଟିକେ ଏନ୍ଜୟ କରନ୍ତି ଆଉ ଦିଦି। ସବୁଠୁ ଅଧିକ ଡରନ୍ତି କିନ୍ତୁ ସୁଜା ଦିଦିଙ୍କୁ ସମସ୍ତେ ଡରନ୍ତି। ହୋଲ୍ କ୍ଲାସ୍ ଡରନ୍ତି ପୁରା। କିନ୍ତୁ ମୁଁ ଡରେନି, ଅଳ୍ପ ଅଳ୍ପ ଡରେ। ମୋତେ ଭାରି ପସନ୍ଦ ବି ଥିଲେ ସୁଜା ଦିଦି। ପିଟି ସାର୍କୁ ଡରନ୍ତିନି? ପିଟି ସାର୍, ହଁ, ପିଟି ସାର୍ କଥା କହିଲୁ। ପିଟି ସାର୍ ପଢ଼ଉଥିବେ, ହିଷ୍ଟ୍ରି ପଢ଼ଉଥିବେ, ମାନେ ପଢ଼ଉଥିବେ ପଢ଼ଉଥିବେ, ତାଙ୍କର କ'ଣ ହବ, ମଝିରେ ମଝିରେ କ'ଣ ହବ, ସେ ହସିବେ। ତାଙ୍କ ହସ ଦେଖି ଆମେ ହସିବୁ। ସାର୍ କହିବେ ତମେ କାହିଁ ହସିଲ? ନାଇଁ, ସାର୍ କହିବେ ଆଉ କାହିଁ ହସିଲ କି ରେ? ଆମେ କହିବୁ ସାର୍ ଆପଣ ହସିଲେ। ସାର୍ କହିଲେ ଆଉ ମୁଁ ହସିଲେ ତମମାନେ ହସିବ। ଆଠୁ ଆମେ ଟିକେ ସାହସ ହେଇଯିବ, ସାର୍ ଆପଣ କାହିଁ ହସିଲେ? ନାଇଁ, ଟିକେ ହସିଦେଲି ଆଉ। ମୋର ସେଇ ମାନେ ପୁରା ସେ ମୋମେଣ୍ଟ ଇମାଜିନ୍ ହେଇଗଲା ମୋର। ସତେ ସେ ମୋମେଣ୍ଟଟା ବଢ଼ିଆ ଲାଗେ। ସାର୍ ଯୋଉ କହିବେ ପୁରା ସାର୍ କଣ ନାଇଁ, ପିଟି ସାର୍ଙ୍କ ହସଟା ବି ବହୁତ ସୁନ୍ଦର। ନାଇଁ, ଆମେ ବି ଗୋଟେ ଆମ ପିଟି ସାର୍ ପଢ଼ାନ୍ତି ଆମକୁ, ହିଷ୍ଟ୍ରି ପଢ଼ାନ୍ତି। ହିଷ୍ଟ୍ରି ବହି ତ ମାନେ ନବମ ଦଶମ ଏଡ଼ିକି ଏଡ଼ିକି ମୋଟା ଆସେ, ମାନେ ଟେକିକି ଆଣିବାକୁ ଆମକୁ ଅସୁବିଧା ହୁଏ। ଆମେ ମାନେ ଗୋଟେ ମାନେ ସାର୍ ଆମକୁ ଗୋଟେ ବୁଦ୍ଧି ଦେଇଥିଲେ। କ'ଣ ବୁଦ୍ଧି? ମାନେ ଆମେ ପ୍ରାୟ କ'ଣ କହିଲ, ସେ ବହି ଆଣୁନା। ଆଉ କିଏ ହିଷ୍ଟ୍ରିର କିଏ ପାଠ ପଢ଼ିବାକୁ ଭଲ ପାଏ? କିନ୍ତୁ ସାର୍ ଆମକୁ ବହି ନ ନେଲେ ବାଡ଼ାନ୍ତି। ମାନେ ସାର୍ କହିବେ ତାଙ୍କ ସବଜେକ୍ଟଟା ବୋଲି ଆମକୁ ବାଡ଼େଇବେ। ସମସ୍ତ ପାଖରେ କିଏ ଯେମିତି ବହି ନ ଥିବ। ଆଣିଛ, ଠିଆ ହୁଅ, ହେଲା କି, ଏମିତି କରନ୍ତି। ତାପରେ ଆମେ ଏମିତି ମାନେ ସାର୍ ପ୍ରୋବ୍ଲେମ୍ ଜାଣିଲେ ଯେ ହିଷ୍ଟ୍ରି ବହିଟା ଏତେ ମୋଟା ବୋଲି ପିଲାମାନେ ଆଣିପାରୁନାହାନ୍ତି। ସାର୍ ବୁଦ୍ଧି ଦେଲେ ଯେ ଗୋଟେ କାମ କର, ହିଷ୍ଟ୍ରି ବହିଟାକୁ ଚିରି ଦିଅ। ମାନେ ତାକୁ ହିଷ୍ଟ୍ରି ଆଉ ଜୋଗ୍ରାଫି ଥିଲା। ଜୋଗ୍ରାଫି। ମିଶିକି ଥିଲା। ମିଶିକି ଥିଲା। ନାଇଁ, ଜୋଗ୍ରାଫି ନାଇଁ, ପଲିଟିକାଲ ସାଇନ୍ସ। ଜୋଗ୍ରାଫି ବି ଥିଲା। ନାଇଁ, ଜୋଗ୍ରାଫି ଅଲଗା ଥିଲା। ପଲିଟିକାଲ ସାଇନ୍ସକୁ ଆମର ହିଷ୍ଟ୍ରି ଦୁଇଟାକ ଏକାଠି ଥିଲା। ପୁରା ଏଡ଼ିକି ବଡ଼ ମୋଟା ମାନେ ବହିଟା। ସାର୍ କହିଲେ ଗୋଟେ କାମ କରିବ, ଏ ଦୁଇଟା ବହିଟାକୁ ଅଲଗା କରିଦେବ। ଅଲଗା କରିଦେଲେ ତମକୁ ଆଣିବାକୁ ସୁବିଧା ହବ। ମୁଁ ତମର ସେକ୍ସନ ୱାଇଜ ମାନେ କ'ଣ ମାନେ କରିଦେବି କେତେଟା ସବଜେକ୍ଟ। କେତେ ମାନେ subject କୋଉଟା କୋଉ ଦିନ- ପଲିଟିକାଲ ପଢେଇବି, କୋଉଟା ହିଷ୍ଟ୍ରି କେତେବେଳେ ପଢେଇବି। ପଢ଼େଇବି, ଟାଇମ୍ କରିଦେବି। ଆଉ ତମେ ଗୋଟେ କାମ କରିବ, ସେଇଆ ନେଇକି ଆସିବ। ଆଉ ବହୁତ ସାହାଯ୍ୟ କରିଛନ୍ତି, ବାଡ଼େଇଛନ୍ତି ବି ପ୍ରବଳ। ମାନେ ଅଛନ୍ତି ପୁରା। ବାଡ଼େଇଥିବେ, ଅଷ୍ଟମ ରକ୍ତ ବାହାରିଥିବ, ମାନେ ଅଷ୍ଟମ କ୍ଲାସ ହାତରୁ ଭିତରେ ରକ୍ତ ବାହାରିବ ଅଷ୍ଟମ କ୍ଲାସ ବାଡ଼େଇଲେ। ଯାଇଥିଲୁ। ମାନେ ତାଙ୍କ ପାଠ ମାନେ ସେ ଯୋଉ ଅଭ୍ୟାସ ଦିଅନ୍ତି କରିବାକୁ, ମାନେ ଯଦି ଯିଏ ଲେଖିକି ନ ଦେବ, ସେ ଦିଥର ଲେଖିଦବ ତା ପରଦିନ। ମାନେ ଥରେ ମାନେ ଲେଖିବାକୁ ଦେଇଥିଲେ, ଆମେ ଲେଖିକି ନେଇନଥିଲୁ। ଲେଖିଥିଲୁ କିନ୍ତୁ ନେଇନଥିଲୁ, ମାନେ କ୍ଲାସକୁ 10 ଥର। ଆଣିନଥିଲୁ। ମାନେ କରେ 10 ଥର ଲେଖିକି ଆଣିବ। ତାପରେ ତା ପରଦିନ ବି ନେଇ ଯୋଉ ମାଡ଼ ହେଲାରେ, ପୁରା ହୋଲ୍ କ୍ଲାସ ମାଡ଼ ମାନେ ଖାଇଛି। ସାର୍ ଜଣକୁ କାହାକୁ ବାଡ଼େଇବେନି। ଯଦି ବାଡ଼େଇବେ ଯୋଉଦିନ ସମସ୍ତଙ୍କୁ ହୋଲ୍ ବାଡ଼େଇବେ। କ୍ଲାସ, ମାନେ ମୋର ଏଇଟା ଫାଟି ଯାଇଥିଲା। ସାର୍ ବାଡ଼େଇବେ ମାନେ ବ୍ଲଡଟା ଆସିବା କଥା ଆସିବ। ପୁରା ନେଳି ପଡ଼ିବ। ଆଉ ଖେଳେଇବେ ତ ଆଉ। ତାପରେ ସାର୍ ମାନେ ଝିଅ ପିଲା ଗଭର୍ଣ୍ଣମେଣ୍ଟ ନାଇଁ, ଗଭର୍ଣ୍ଣମେଣ୍ଟ ଯୋଉ ମାଡ଼ଟା ଉଠେଇ ଦେଇଛି ଆସଲେ, ଗଭର୍ଣ୍ଣମେଣ୍ଟ ବି ମାଡ଼ ବି ଉଠେଇଛି ମାନେ ପ୍ୟାରେଣ୍ଟସ୍ ମାନଙ୍କ ପାଇଁ। ମାନେ ସେ କ'ଣ ଅଧିକ ଇଏ କଲେ ବୋଲିକା ଯୋଉ ମାଡ଼ଟା ଉଠିଲା। କିନ୍ତୁ ଏଇଟା ମାଡ଼ଟା ଆକ୍ଚୁଆଲି ରହିବା ଦରକାର ସ୍କୁଲ ମାନଙ୍କରେ। ନହେଲେ ଛୁଆ ଆଜିକାଲି ସ୍କୁଲକୁ ମୋବାଇଲ ନେଇକି ପଳେଇ ଯାଉଛନ୍ତି। ମାନେ କେତେ ମାରାତ୍ମକ। ଆମେ ଯେତେବେଳେ ମୋବାଇଲରୁ ବି କ'ଣ ଜାଣିନଥିଲୁ। ସ୍କୁଲ ଯୋଉ ଖେଳ କଥା କହିଲୁ, କବାଡ଼ି ଖେଳ ଯୋଉ। କବାଡ଼ି ଖେଳ। ସାର୍ ଆମକୁ କବାଡ଼ି ଖେଳାନ୍ତି। ସତେ ସୁଜା ଦିଦିଙ୍କ ସହିତ ଫଟୋ ଉଠେଇବାକୁ ମୋର ଭାରି ଇଚ୍ଛା। ଜମା ତାଙ୍କ ଆଗକୁ କାରଣ ମୁଁ ଯାଆନି। ଫେଭରାଇଟ୍। ଆମର ମେନ୍ ପ୍ରୋବ୍ଲେମ୍ କଣ? ତାକୁ ମୁଣ୍ଡିଆ ମାରିବାକୁ ନା ଇଏ କରିବୁ। ଆମେ 2 ଜଣ କଥାବାର୍ତ୍ତା ହେଇଥିବୁ, ଆମେ ସାର୍ ସୁଜା ଦିଦିଙ୍କୁ ମୁଣ୍ଡିଆ ମାରିଲେ ବି ପ୍ରୋବ୍ଲେମ୍ ହୁଏ, ଜାଣିଛ? ସିଏ ତାଙ୍କୁ ଯଦି ମୁଣ୍ଡିଆ ମାରିଥିବୁ, ସେ କ୍ଲାସରେ ଓ ଯୋଉ ଭକ୍ତି ତ ଦେଖେଇ ହଉଛ। ତାଙ୍କ କଥାବାର୍ତ୍ତା ଷ୍ଟାଇଲ ବି ଅଲଗା। ଯାହାକୁ ଥିଲେ ଆଉ ମାନେ ଚିହ୍ନି ପାରୁନାହାନ୍ତି। ସାଂସ୍କ୍ରିଟ ଏତେ ମାନେ ଭଲରେ ପଢାନ୍ତି, ଗୋଟେ ଜଣେ ମୂର୍ଖ ଲୋକ ବି ସେ ପଢିଯିବ, ପଢିଦବ। ଆମେ ଆକ୍ଚୁଆଲି ଆମ ଟ୍ୟୁସନ ଯେତେବେଳେ ଆମେ ହଉଥିଲୁ, ଆମ ସାଂସ୍କ୍ରିଟ ଟିଚର ନଥିଲେ। ମାନେ ଆସିବେ, ସପ୍ତାହକୁ ଥରେ ଆସିବେ, ପଢେଇ ଦେଇକି ଯିବେ। ନାଇଁ, ଆମ ଟ୍ୟୁସନ ବି ଭଲ ସାଂସ୍କ୍ରିଟ ସାର୍ ଥିଲେ କିନ୍ତୁ ଥିଲେ। ତାଙ୍କର କଣ ମାନେ ଅସୁବିଧା ଗୋଟେ ହେଲା, ସେ ପ୍ରୋବ୍ଲେମ ହେଲା ଆସିଲେନି। ଆସିଲେ। କିନ୍ତୁ 10thରେ ଆମେ ସାଂସ୍କ୍ରିଟ ଆମେ ସ୍କୁଲ ହିଁ ପଢିଛୁ। ହଁ, 10th ମାନେ ସେଇ ଟାଇମରେ ହିଁ ସାର୍ ମାନଙ୍କର କଣ ଅସୁବିଧା ହେଲା, ସେ ଆଉ ଆସିଲେନି। ତ ଆମର ଯୋଉଠି କୋଚିଂ ନଉଥିଲୁ, ସେ ମାନେ କଣ ୱିକରେ ଦିଥର ଆସିବେ। ଆସିଲେ ଆମର ଟିକେ ପ୍ରୋବ୍ଲେମ ହୁଏ ମାର୍କରେ, ମାନେ କଣ ମାନେ କହିବାକୁ ଗଲେ 10th ତ ଆମେ ମାନେ ଆମେ ସ୍କୁଲ ସ୍କୁଲରୁ ହିଁ ସ୍କୁଲରୁ ହିଁ ଆମେ ପଢିଛୁ। ପଢିକି ଶିଖିଛୁ। ସାଂସ୍କ୍ରିଟ ହିଁ ବଢିଆ ବଢିଆ ସବଜେକ୍ଟ ଆଉ କିନ୍ତୁ ଆମକୁ ସହଜ ଲାଗେ। ଆମକୁ ଅନ୍ୟମାନଙ୍କୁ ସହଜ। କଷ୍ଟ ଲାଗେ। ଆମକୁ ଭଲ ପଢାନ୍ତି। ବହୁତ କଥା ଅଛି ସ୍କୁଲ ବିଷୟରେ। ମାନେ ଆମେ ସ୍କୁଲ ପଢିଲେ ତ ସରିବନି। ମାନେ ସ୍କୁଲର କଥା ଆରମ୍ଭ କରିଦବୁ, ମାନେ ଯୋଉ ଫୋନ ଷ୍ଟୋରେଜ ଫୁଲ ହେଇଯିବ, ରାତି ପାହିଯିବ। କିନ୍ତୁ ସ୍କୁଲ ଏଇଟା ତ ସତ କଥା। ସମସ୍ତଙ୍କ ଲାଇଫରେ ସ୍କୁଲ କଥା ଖୋଲିଦବ, ମାନେ ପାଟିରୁ ବାହାରିବ, ମାନେ ଖାଲି ସ୍କୁଲ କଥା ହିଁ ବହୁତ ବାହାରିବ। ମଜା ମସ୍ତି ଇଏ ଗୋଟେ ହେଇଛି। କଥା କହିଲେ ସିଏ ଗୋଟେ କଥା କହିବ। ଆଉ ବ୍ୟାଚ୍ ଫିଷ୍ଟ କଥା କଣ କହିବ? ବ୍ୟାଚ୍ ଫିଷ୍ଟ ଲୋକ ତ କରୁନାହାନ୍ତି, ଆଉ କଣ କହିବୁ? ମାନେ ବର୍ଷକୁ ଗୋଟାଏ ମାନେ ଗୋଟେ କ୍ଲାସମେଟ ପିଲା କରିବେ, ସାଙ୍ଗସାଥି ଫ୍ରେଣ୍ଡସିପ ମିଟ୍ ହେବେ, ସେଇଟା ବି ସେ କରିବାକୁ ମଙ୍ଗୁନାହାନ୍ତି। ଆରେ ବର୍ଷକୁ ଥରେ ଟଙ୍କାରେ ପାଖରେ ରଖିଲେ ବର୍ଷକୁ ପଇସା ହବ, ଦବ। ଆଉ ବ୍ୟାଚ୍ ଫିଷ୍ଟ ପଇସା ଏବେ ଆଉ କାହାର ଅସୁବିଧା ନାହିଁ। ଆଜିକାଲି ଦୁନିଆ ସମସ୍ତେ କେହି କିଛି ସେତେବେଳେ କରୁନାହାନ୍ତି ନିଜ ବାପା ମାଙ୍କ ଯୋଉ ବ୍ୟାଚ୍ ଫିଷ୍ଟ ମାନେ କରୁନାହାନ୍ତି। ମାନେ ଆଜିକାଲି ଜେନେରେସନ ନେଇକି ସେତେବେଳେ ମାନେ ଆମେ ଯେତିକି ଜାଣିଛୁ, ସେତେବେଳେ ଲୋକ ବ୍ୟାଚ୍ ଫିଷ୍ଟ କରିଥିଲେ। ଆମେ ଯୋଉ ବର୍ଷ 2019ରୁ ଆମେ କରିଛେ, ମାନେ ଆମେ ବି 2 ବର୍ଷ କରିନୁ, 2019ରୁ ବ୍ୟାଚ୍ ଫିଷ୍ଟ କରିଛୁ। ମାନେ ତା ପରଠୁ ମାନେ କୋଉ ବ୍ୟାଚ୍ ପିଲା ବ୍ୟାଚ୍ ଫିଷ୍ଟ କରୁନାହାନ୍ତି ବୋଲି ଆଉ କହିବନି। ସବୁ ବର୍ଷ ଆମକୁ ସବୁ ଦେଖି ବର୍ଷ inspire। ମାନେ ଆମକୁ ଡାକିକି ଇନ୍ସପାୟାର, କିନ୍ତୁ ଆମର ଦବି ଗଲାଣି କିନ୍ତୁ। ମାନେ ଯୋଉ ବ୍ୟାଚ୍ ଷ୍ଟାର୍ଟ କରିଥିଲା, ମାନେ ଭଲସେ ମାନେ ଲୋକଙ୍କୁ ଶିଖଉ ମାନେ ଗୋଟେ ଶିକ୍ଷା ଦେଲା, ସିଏ ଦବି ଗଲାଣି। ସେମାନେ ମାନେ ଦିନକୁ ଦିନ ଲୋପ ପାଇଯାଉଛନ୍ତି। ମାନେ ଲୋକ ମାନେ ବ୍ୟାଚ୍ ଫିଷ୍ଟ କଣ ପାଇଁ କରୁନାହାନ୍ତି ବି ମୁଁ କହିବି। ବ୍ୟାଚ୍ ଫିଷ୍ଟ କରୁନାହାନ୍ତି ମାନେ ଝିଅ ଆସିବେ, ପୁଅ ବି ଆସିବେ। କୋଉ ଝିଅ ମାନେ ଆସିବେ, ପୁଅ ମାନଙ୍କୁ କହିବେ ତମେ ତାଙ୍କୁ ଅଧିକ ଇମ୍ପୋର୍ଟାନ୍ସ ଦଉଛ, ଆମକୁ ଇମ୍ପୋର୍ଟାନ୍ସ ଦଉନ। ତାଙ୍କ ସହିତ କଥା ହଉଛ, ଆମ ସହିତ କଥା ହଉନ। ଆକ୍ଚୁଆଲି ପୁଅ ଆମ ଯୋଉ ଆମ ବ୍ୟାଚ୍ କଥା କହୁଛ, ଆମ ପୁଅ ପିଲାମାନେ ସମସ୍ତଙ୍କ ସହିତ କଥା ହୁଅନ୍ତି ନା, ସମସ୍ତଙ୍କ ସହିତ କଥା ହୁଅନ୍ତିନି? କିନ୍ତୁ ସେଇଟା କାହାକୁ ମୋର ଲାଗେ କି ମୋର କିଏ ଆକ୍ଚୁଆଲି ଅଧିକ ପୁଅ ମିଶି ପିଲା ଯାଉଛି ଆଉ। ପୁଅ ପିଲାଙ୍କ ସହିତ କେବଳ ମାନେ କ୍ଲାସରେ ପୁଅ ପିଲାଙ୍କ ସହିତ ଜଣେ ଦି ଜଣଙ୍କ ସହିତ ମୁଁ କଥା ହୁଏ, ନହେଲେ ସମସ୍ତଙ୍କ ସହିତ କଥା ହୁଏ। ମୁଁ ତ କୁହନ୍ତି ନାଇଁ, ସେ ପୁଅଟା କାହିଁ ତାଙ୍କ ସହିତ କଥା ହେଲା, ମୋ ସହିତ କଥା ହେଲାନି? ମୁଁ ତ ଏମିତି ହେଲେ କରନ୍ତିନି ନା, କାହିଁ କରୁଛି ମୁଁ? ମାନେ ସେ ବୁଦ୍ଧି ଟିକେ ବାହାର କରିକି ବ୍ୟାଚ୍ ଫିଷ୍ଟ କର ସମସ୍ତେ ମିଶିକି। ତ ବୁଦ୍ଧି। କୂଟ ବୁଦ୍ଧି, କାହିଁକିନା ବର୍ଷକୁ ଥରେ ହୁଏ ଆଜିକାଲି। କେତେ ଦିନ ବା ତମେ ମାନେ ରହିବ? ମାଇଣ୍ଡ ଫ୍ରେଶ୍ କର। Mind fresh ସମସ୍ତେ କର। ତାପରେ ଅବିକା ବି ସବୁ ବାହାରିଲେଣି। କିଏ ଶାଶୁଘର, ସବୁ ଶାଶୁଘର ବି ଏକା ନୁହଁ କି ଯା କରିବୁ ଭୋଜି ବ୍ୟାଚ୍ ଫିଷ୍ଟ। ବ୍ୟାଚ୍ ବି ଅଛନ୍ତି, ଝିଅମାନେ ବି ବାହା ହେଇନାହାନ୍ତି, ବାହା ହେଇନଥିଲେ ସେ ବି କରୁନଥିଲେ, ବହୁତ ଅଛନ୍ତି। କିନ୍ତୁ ଆମେ ତ ବ୍ୟାଚ୍ ଫିଷ୍ଟ ପାଇଁ ଆମେ ଦିବାନା ନୁହଁ? ବର୍ଷକୁ ଥରେ ଆମେ ଅନେଇଥିବୁ କେବେ ଆମର ମାନେ batch batch feast, feast ଆମ ହବ। ବ୍ୟାଚ୍ ଫିଷ୍ଟ ଗୋଟେ ନୂଆ ଡେଟ୍ ବର୍ଷ ଫିକ୍ସ। ହବ, ଜାନୁଆରୀ 1। 1 ହବ, ଆମର ବ୍ୟାଚ୍ ଫିଷ୍ଟ ହବ। କୋଉ ଦିନ ହବ? ଆମେ ବର୍ଷକୁ ଅନେଇଥିବୁ। ଗୋଟାଏ ଦିନ ହିଁ ଆମେ ଏନ୍ଜୟ କରୁ। ଦେଖା ଆମେ ହବ। ଆମେ ତ ସବୁଦିନ ଏନ୍ଜୟ କରୁ, କିନ୍ତୁ ସାଙ୍ଗସାଥିଙ୍କ ସହିତ ଏନ୍ଜୟ କରିବା ଗୋଟାଏ ଗୋଟାଏ ଦିନ ଦିନ। ନା। ତାପରେ ଆମର ବି ବେଳେ ବେଳେ ଇଣ୍ଟରେଷ୍ଟ କମିଯାଏ, କେହି ଆସୁନାହାନ୍ତି, ମାନେ ଆସିବାର ମଉକା ପାଇକି ବି ମାନେ ପିଲାମାନେ ଆସନ୍ତିନି, ସେଇଟା ଆମକୁ ଭାରି ବାଧେ। କିନ୍ତୁ କଣ ଆମେ କରିବା ମାନେ? ଯେତିକି ସେମାନେ ଦିନ ତାଙ୍କ ଥିବା ଆକ୍ଚୁଆଲି କରିବା। ଆକ୍ଚୁଆଲି ସେମାନେ ତାଙ୍କ ଇଗୋ ଆଟିଟ୍ୟୁଡରେ ରହୁଛନ୍ତି, ସେଥିପାଇଁ ସେ କରୁନାହାନ୍ତି। ନହେଲେ ସେ କରନ୍ତେ ନା, ସେଗୁଡାକୁ ସାଇଡ୍ ସମୟ କରିକି। ନାହିଁ କାହାକୁ। ଜଣେ ଚାହିଁବ, ସିଏ ସମୟ ଦେଇପାରିବନି? ଦେଇପାରିବ। ଆମ ତ ଆଉ କୋଉ ଡେଟ୍ରେ ହଉନି, ସେଇ 1ରେ ହଉଛି, ତ ଜାଣିବା ଆମେ ବ୍ୟାଚ୍ ଫିଷ୍ଟ ଜାଣି କରିବୁ। ସମସ୍ତେ ଡେଟ୍ ବି ପୁରା ଫିକ୍ସ ହେଇକି ଅଛି ଯେ ସେ ମାନେ ଜାନୁଆରୀ 1ଟା ସୋମବାର ପଡୁ କି ସଂକ୍ରାନ୍ତି ପଡୁ କି ଯାହା ବି ପଡୁ, ଆମ ଜାନୁଆରୀ ଆମର ହବା 1ଟା କଥା ହୁଏ। ଜାନୁଆରୀ 1 ହିଁ ରହିବ। ତ ଛୁଟି ମିଳୁନି କେମିତି? ତମେ କରିବାକୁ ଚେଷ୍ଟା କର ନା। ଜାନୁଆରୀ 1ରେ ବି କାହାକୁ ଛୁଟି ନାହିଁ। ଯଦି ଫ୍ୟାମିଲି ପ୍ରୋଗ୍ରାମ ଅଛି, କହିଦେବ ନାଇଁ ଆମର ସେଦିନ ବ୍ୟାଚ୍ ଫିଷ୍ଟ ହଉଛି, ଆମର କୋଉ ଦିନ ଚେଞ୍ଜ ହଉନି, ଆମେ ଆଉ ଫ୍ୟାମିଲି ଫ୍ୟାମିଲି ପ୍ରୋଗ୍ରାମ ପ୍ରୋଗ୍ରାମ ଗୋଟେ ଆଉ କୋଉ ସେଟା ଦିନ କରିବେ। ସମସ୍ତଙ୍କୁ ନେଇକି ହବ। ଫ୍ୟାମିଲି ପ୍ରୋଗ୍ରାମରେ ତମେ ଏମିତି ବି କହିପାରିବ ଯେ ନାଇଁ, ମୋର ଗୋଟେ ପ୍ରୋଗ୍ରାମ, ତମେ ଯୋଉଠି ମାନେ ଯୋଉଠି ଗୋଟେ ପ୍ରୋଗ୍ରାମ ଅଛି, ତମ ଘରେ ବି ଜଣଉଛ ନା ନାଇଁ କି? ମୁଁ କେତେ ଭିଡ଼ିଓ ଦେଖି କରିଦେଲି। ଆସନ୍ତୁ ଯିବା ଗୋଟେ ସ୍ପେଶାଲ ଜାଗାକୁ, ଯୋଉଠି ଆମକୁ ଅତ୍ୟାଚାର କରାଯାଏ। ଅତ୍ୟାଚାର କରୁଥିବା ଲୋକଟି ହଉଛି ସାର୍। ପିଟି ସାର୍ ମାନେ ଡ୍ରିଲ୍ କରେଇ କରେଇ ଆମକୁ ଗୋଡ଼ରୁ ପାଣି ମାରି ଦିଅନ୍ତି। ବୁଦା ବୁଦା ବି ସାର୍ ଆମକୁ ମାନେ ବୁଦା ବୁଦା ବି ମାନନ୍ତିନି, ଯୋଉ ଗୁଗୁଛିଆ ଲାଗିଯାଏ, ଆମେ ସବୁ କ୍ଲାସ ରୁମରେ ଆସିକି ଛଡେଇବୁ। ମାନେ ବାନ୍ତି ଝାଡା ଯାହା ହଉ ପଛେ ଡ୍ରିଲ୍ କରିବ ତମେ। ବେଶୀ ତ ଏଇ ଜାନୁଆରୀ 26 ଦିନ, ଅଗଷ୍ଟ 15 ଓ ମୁଁ ଆଉ କରେନି। ଶନିବାରେ। ମୁଁ କରେନି। ଇଏ କରେ। ଏଇ ମୁଁ କଣ ଗଳି ନାଇଁ, ଷଷ୍ଠ ସପ୍ତମ କ୍ଲାସ ଆମେ ନୁହଁ, ଦୁଷି ଦିଦି ଆମକୁ କ'ଣ ଗୋଟେ ଦିଅନ୍ତି ଲେଖିବାକୁ, ଆମେ ଯାଇନୁ ଯୋଉ ଅଫିସ ରୁମରେ ଲେଖିବୁ। ଆମେ କହିଲୁ ଆମେ ଲେଖୁଛୁ, ଆମେ ଯିବୁନି, ଲୁଚି ଯାଉ। ନା, କଣ ଲେଖା ଅଛି, ଆମେ ଯିବୁ। ଆଉ ଏଇଟା ଭଲି ଖେଳନ୍ତି। ଏଇଠି ନା ସେ ପୋଲିସ ବାବୁ ଖେଳୁଥିଲେ। ଏଇଠି ବି ପୋଲିସ ଖେଳୁଥିଲା ଲୋ। ହେଇଗଲା ଆଜି ସ୍କୁଲ ଆସିକି। ସତରେ ଏଇଟା ଆମ ସ୍କୁଲ ଆଉ ଏଇଟା ସ୍କୁଲର ଫିଲ୍ଡ। ଏଠି ଯୋଉ ସବୁଦିନେ ଖେଳ ହୁଏ, ଆମେ ବି ଖେଳେ ଯୋଉ କବାଡି। କବାଡି। ଏଇଟା ଆମ କବାଡି ଜାଗା ଥିଲା, ଏଇ ଜାଗାଟା। ଜାଗାଟା ଦେଖିଦେଲୁ ଟିକେ। କିତକିତ ଜାଗାଟା ସେଠେଇ ଫ୍ରଣ୍ଟରେ ବି ଖେଳୁ ନା। ଏଠି ଯୋଉ କଣ ଗୋଟେ ଗୋଲ ଗୋଲ ମାନେ ଏଠି କରନ୍ତି। କବାଡି ଖେଳୁ, ମାନେ ଖେଳିକି ସେ ଜାଗାଟାକୁ ଘାସ ବି ବନ୍ଦ କରିଦେଇଥିଲୁ ଉଠିବା, ଘାସର ଉଠିବା ବନ୍ଦ କରିଦେଇଥିଲୁ। ଘାସ ତ ଉଠେନି ଆଉ ସେ ଜାଗାଟା। ଆଉ କବାଡି ଖେଳିକି, ଆଉ ମାନେ ଆମେ ଏକଲା ନୁହଁ, ଆମ ପୂର୍ବ ପିଲା ବି, ଆମ ପୂର୍ବ ବ୍ୟାଚ୍ ପିଲା ବି ଖେଳିଛନ୍ତି। ଖେଳାନ୍ତି ଆଣିକି କବାଡି। ବହୁଚରି ହେମନ୍ତ ସାର୍ ଖେଳିଥିଲେ। ହେମନ୍ତ ସାର୍। ବହୁଚରି ହେମନ୍ତ ସାର୍ ଖେଳିଥିଲେ। ସାର୍ ମାନେ ବି ଆମ ସହିତ ଖେଳନ୍ତି। ଅବିକା ତ ଆମେ ଦେଖିବାକୁ ଗଲେ ଛୁଆ ଖେଳ କ'ଣ ଜାଣିନଥିବେ ବୋଧେ। ଆମେ ତ ପ୍ରବଳ ଖେଳୁ। ମାନେ ଆମେ ବୋଧେ ଲାଷ୍ଟ ମାନେ ଜେନେରେସନ। ଟିକେ ଛୁଟି ହବ ମାନେ କିତ କିତ। ମତେ ଲାଗୁଛି ଆମେ ବୋଧେ ଲାଷ୍ଟ ଜେନେରେସନ ପିଲା, ଯାହା ଯିଏ କି ସ୍କୁଲରେ ବହୁତ ମସ୍ତି କରିଛି। ବିନା ଫୋନରେ। ବିନା ଫୋନରେ, ମାନେ ମେମୋରି ସବୁ ଅଛି। ତ ସେତେବେଳେ ବି ଆମେ ଧରିନଥିଲୁ। ସ୍କୁଲରୁ ବୁଲି ବୁଲି ଆସିଗଲୁ। କୋଉଠିକି ଆସିଲୁ? ଆମ ଖେଳ ପଡିଆକୁ। ଯୋଉଠିକି ଆମକୁ ଇଂରେଜ ଅତ୍ୟାଚାରିତ କରନ୍ତି। ଇଂରାଜୀ ମାନେ ଯେମିତି ଅତ୍ୟାଚାର କରନ୍ତିନି, ଆମକୁ ସେମିତି ଅତ୍ୟାଚାର ହୁଏ। ଅତ୍ୟାଚାରଟା ନାଁ କ'ଣ? ଡ୍ରିଲ୍। କେମିତି କରନ୍ତି? ନାଇଁ, ମୁଁ ଦେଖେଇ ପାରିବି। ଏଇ ଘାସରେ ଆମକୁ କୁହନ୍ତି ସୂର୍ଯ୍ୟ ନମସ୍କାର କରିବା ପାଇଁ, ଯୋଉଟା କି ନାକରେ କେଞ୍ଚି ହେଇଯାଉଥିବ, ପାଟିରେ ପଶି ଯାଉଥିବ ଘାସ। କିନ୍ତୁ ସେଇଟା ଆମ ପାଇଁ ଭଲ ଥିଲା, ସେତେବେଳେ ଆମେ କରିଥିଲେ ଭଲ ହେଇଥିଲା, କିନ୍ତୁ ଅବିକା ପସ୍ତଉଛୁ ନ କରିକି। ଯୋଉ ଏଇଠି ସାର୍ କହିବେ, ଏଇଠି ଶୋଇକି ଆଉ ଟିକେ ବସି ସୂର୍ଯ୍ୟ ପଡ଼ିବା। ନମସ୍କାର କର। ଆମେ ଟିକେ ବସି ପଡ଼ିବା ଏଇଠି। याद याद यादें ताज़ा हो गई हो। ହିନ୍ଦୀ ବି କହିବି, ମାନେ ଏତେ ଏକ୍ସାଇଟେଡରେ। ଯେତେ ବି ମାନେ ଯେବେ ବି ଟାଇମ୍ ମିଳିବ, ସ୍କୁଲକୁ ଥରେ ବୁଲି ଆସିଲେ ଭଲ। ଏକୁଟିଆ ଆସିଲେ ତାକୁ ଭଲ ଲାଗିବ। ଏକୁଟିଆ ଆସିଲେ ଭଲ ଲାଗିବ। ତମର ଗୋଟେ ସାଙ୍ଗକୁ ଆଣିବ ତ, ସେ ଯେକୌଣସି ସାଙ୍ଗକୁ ସ୍କୁଲକୁ ଥରେ ନେଇକି ଆସିବ, ବସିବ, କିଛି ସମୟ ବସିବ, ତାପରେ ଭାବିବ ଆମେ କ'ଣ କରିଥିଲୁ। ତାପରେ ମାଇଣ୍ଡଟା କେମିତି ରିଲାକ୍ସ ହେବ, ସେଇଟା ତମେ ଆପେ ଆପେ ହିଁ ଜାଣିଯିବ। ଆପେ ଏଇଟା ତ ଆମ ଗାଁ ଛୁଆ। ଆମକୁ ସମସ୍ତେ ଅନଉଛନ୍ତି। ଯେମିତି ଷ୍ଟାର ବସି ଆସିକି। ଫଟୋ ଉଠେଇଦେଲେ।